ପ୍ରତିଦିନର ଚିନ୍ତା ଓ ପ୍ରାର୍ଥନା। ସ୍ୱାମୀ ପରମାନନ୍ଦ। ଫେବୃଆରୀ 23। ଦିନଟିର ପ୍ରଧାନ ଚିନ୍ତା। ମନର ସ୍ଥିରତା ଓ ଶାନ୍ତ ଭାବ ପରସ୍ପରର ସଙ୍ଗୀ। ସ୍ମରଣୀୟ ପଂକ୍ତି। ସ୍ନିଗ୍ଧ ତବ ପୁଣ୍ୟ ଆଶୀର୍ବାଦେ ଶାନ୍ତ ହେଲା ହୃଦୟର ଗୁହ୍ୟତମ ସ୍ଥାନ। ଗଲା ମନସ୍ତାପ ଅନ୍ତରର ଦୁଃସହ ଯାତନା। ଚଞ୍ଚଳ ମାନସ ଚିତ୍ତ ମୋର ଲଭିଲା ଯେ ଶାନ୍ତିର ପରଶ। ନୀତି ଉପଦେଶ। ମନକୁ କେବେ ହେଲେ ବିପର୍ଯ୍ୟସ୍ତ ବା ଉତ୍ତେଜିତ ହେବାକୁ ଦିଅ ନା। ଆମେ ଯେତେବେଳେ ଆମର ଦୃଷ୍ଟିକୁ ସୀମାବଦ୍ଧ କରୁ ସେତେବେଳେ ସବୁ କିଛି ବିକୃତ ଦେଖାଯାଏ ଏବଂ ଆମକୁ ଦୁର୍ବଳ କରି ପକାଏ। ଆମେ ଯେ ସେହି ଅଖଣ୍ଡ ପରମ ପୁରୁଷଙ୍କର ଅଂଶ ବିଶେଷ ସେ ବିଷୟରେ ଆମର କୌଣସି ସନ୍ଦେହ ବା ଦୁର୍ବଳତା ରହିବା ଉଚିତ ନୁହେଁ ଏବଂ ତାହା ଆମ ଜୀବନରେ ପ୍ରକାଶ ପାଇବା ଉଚିତ। ସେହି ପରମ ଦେବତାଙ୍କୁ ଆମେ ଦୃଢ଼ ଭାବେ ଧରି ରଖିବାକୁ ଶିଖିବା। ତାହେଲେ ଏହି ଜଗତର ପରିବର୍ତ୍ତନଶୀଳ ଅବସ୍ଥା ମଧ୍ୟରେ ଆମେ ବିଚଳିତ ହେବା ନାହିଁ। ଯଦି ଆମେ ତାଙ୍କୁ ଦୃଢ଼ ଭାବରେ ଧରି ରଖିବା ତେବେ ଆମେ ସବୁ ସମୟରେ ମନର ସ୍ଥିରତା ବଜାୟ ରଖିପାରିବା। ପ୍ରାର୍ଥନା। ହେ ପ୍ରଭୁ, ତୁମେ ମୋତେ ତୁମର ପ୍ରେମର ପରିବେଶରେ ନିର୍ବିଘ୍ନରେ ରହିବାକୁ ଦିଅ। ମୋର ସକଳ ଚିନ୍ତା ଯେପରି ତୁମରି ଦିଗରେ ଧାବିତ ହୁଏ ଏବଂ ତୁମରି ମଧ୍ୟରେ ଯେପରି ମୁଁ ଶାନ୍ତି ଓ ବିଶ୍ରାମ ପାଇବି। ମନର ସକଳ ଉଦ୍ବେଗ ଓ ଆଶଙ୍କାରୁ ମୋତେ ତୁମେ ମୁକ୍ତ କର। ମୋର ଚିତ୍ତରେ ତୁମେ ଆଣିଦିଅ ନୀରବତା ଓ ସ୍ଥିରତା।